ଭାଇ ଓ ଭଉଣୀମାନେ, ଆପଣ ଘରେ ରହି ମାତ୍ର ଦୁଇଟି ଗାଈ ରଖି ମାସକୁ 20,000 ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ଏଥିପାଇଁ ସରକାର ଦେଉଛନ୍ତି 1 ଲକ୍ଷରୁ ଅଧିକ ସହାୟତା। କିନ୍ତୁ ଏହି ପଇସା କେମିତି ମିଳିବ ଓ ଦୁଇଟି ଗାଈରୁ ମାସିକ କେତେ ଟଙ୍କା ରୋଜଗାର ହେବ, ଆସନ୍ତୁ ଜାଣିବା। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନା। ଏହି ଯୋଜନାରେ ଦୁଇଟି ଭଲ ଦୁଗ୍ଧାଳୁ ଗାଈ, ବାଛୁରୀ ଓ ଗୁହାଳ ପାଇଁ ମୋଟ ଖର୍ଚ୍ଚ ପ୍ରାୟ 2,30,000 ଟଙ୍କା ହେବ। ଏଥିରୁ ସରକାର 1,60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ। ସବୁଠାରୁ ଭଲ କଥା ହେଉଛି, ଏହି ପଇସା ଦୁଇ ଥରରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପ୍ରଥମେ ଗୋଟିଏ ଗାଈ କିଣିଲେ ଅଧା ପଇସା, ପରେ ଦ୍ୱିତୀୟ ଗାଈ କିଣିଲେ ବାକି ପଇସା ମିଳିବ। ତେବେ କେତେ ଟଙ୍କା ରୋଜଗାର ହେବ, ଆସନ୍ତୁ ଜାଣିବା। ଦୁଇଟି ଭଲ ଗାଈରୁ ଦିନକୁ ପ୍ରାୟ 15ରୁ 20 ଲିଟର କ୍ଷୀର ମିଳିପାରେ। ଯଦି ଲିଟର ପିଛା 40 ଟଙ୍କା ହିସାବରେ ବିକିବ, ତେବେ ଦିନକୁ ପ୍ରାୟ 600ରୁ 800 ଟଙ୍କା ମିଳିପାରେ। ମାନେ ମାସକୁ ପ୍ରାୟ 18,000ରୁ 24,000 ଟଙ୍କା ପର୍ଯ୍ୟନ୍ତ ଘରେ ରହି ରୋଜଗାର ହେବ। ତେଣୁ ଯେଉଁମାନେ ଗାଁରେ ରହି ଭଲ କାମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଭଲ ସୁଯୋଗ। ସରକାରୀ ଯୋଜନାର ଏମିତି ସହଜ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।